ମୋ ଜୀବନରେ ଘଟି ଯାଇଥିବା ଏକ ଅଭୁଲା କଥା, ଯାହା ଆଜି ବି ମନେ ପଡ଼ିଲେ ଦେହ ଶୀତେଇ ଉଠେ। ଗୋଟିଏ ରାତିର କଥା, ଭୁବନେଶ୍ୱରରୁ ରାଉରକେଲା। ମୁଁ ଭୁବନେଶ୍ୱରରେ ପାଠ ପଢ଼େ। ମୋ ନାଁ ଅଶୋକ। ଆମ ଘର ରାଉରକେଲା। ମୁଁ ମିଡ଼ିଲ୍ କ୍ଲାସ୍ ଘରର ପିଲା। ସାଙ୍ଗସାଥି ଆମେ ଭୁବନେଶ୍ୱରରେ ରହି ପାଠ ପଢ଼ୁ। ମୋ ରୁମ୍ରେ ଆମେ 5 ଜଣ ସାଙ୍ଗ ମିଶିକି ରହୁ। ଦିନେ ମୋର ଭଉଣୀର ବାହାଘର ଠିକ୍ ହୋଇଥାଏ। ମୁଁ ମୋ ରୁମ୍ମେଟ୍ ସାଙ୍ଗମାନଙ୍କୁ କହିଲି ଯେ ଚାଲ ସମସ୍ତେ ସାଙ୍ଗ ହେଇକି ଯିବା ଆମ ଗାଁକୁ, ମୋ ଭଉଣୀର ବାହାଘର। ସବୁ ସାଙ୍ଗମାନେ ବାହାଘର କଥା ଶୁଣି ରାଜି ହୋଇଗଲେ ଯିବା ପାଇଁ, କିନ୍ତୁ ସର୍ତ୍ତ ରଖିଲେ କି ଆମେ ବସ୍ରେ କେହି ଯିବାନି, ରାହୁଲ କାରରେ ଯିବା, ଆଉ ଅଶୋକ ତୁ ମଉସାକୁ କିଛି କହିବୁନି। ସମସ୍ତେ ଖୁସି ହେଲେ ଯିବା ପାଇଁ, କିନ୍ତୁ ମୁଁ ରାଜି ନଥାଏ, କାରଣ ଏତେ ବାଟ ଗାଡ଼ି ନେଇକି ଯିବା ଠିକ୍ ନୁହେଁ, ପୁଣି ରାତିରେ। କିନ୍ତୁ ସମସ୍ତଙ୍କ ରାଜିରେ ମୁଁ କଥା କାଟିପାରିଲି ନାହିଁ। ସବୁ କଥା ଠିକ୍ ହେଲା କି ଗାଡ଼ି ରାତି 8ଟାରେ ବାହାରିବ। ମୋର ଜଣେ ସାଙ୍ଗ କହିଲା କି ମେନ୍ ରୋଡ଼ରେ ନ ଯାଇ ଢେଙ୍କାନାଳ ପାଖ ରାମପୁର ବୋଲି ଗୋଟେ ଗାଁ, ସେଇ ଗାଁ ବାଟ ଦେଇ ଗଲେ କିଛି ବାଟ ଜଙ୍ଗଲ ପଡ଼ିବ, ସେଇ ବାଟ ଗଲେ ଆମେ ଅତି ଶୀଘ୍ର ଯାଇ ସମ୍ବଲପୁରରେ ପହଞ୍ଚିଯିବା, ପ୍ରାୟ 30 କିଲୋମିଟର ଭଳିଆ କମିଯିବ। ସମସ୍ତେ ରାଜି ହେଲେ ଯିବା ପାଇଁ, କିନ୍ତୁ ମୋତେ ଟିକେ ଛାନିଆ ଲାଗୁଥାଏ, କିନ୍ତୁ ସାଙ୍ଗମାନଙ୍କ କଥା କାଟି ହେଉନଥାଏ। ରାତି ପାଇଲେ ବାହାଘର। ଆମେ ବାହାରିଲୁ ବାହାଘର ପୂର୍ବଦିନ ରାତିରେ ଗାଡ଼ି ଧରିକି ଚାଲିଲୁ। ବାଟରେ ଯାଉ ଯାଉ ବହୁତ ଜୋରରେ ଭୋକ ଲାଗିଲା। ଜଣେ ସାଙ୍ଗ କହିଲେ କି ଗାଡ଼ି ରଖ, କେଉଁଠି କ'ଣ ଖାଇବା। ଆଉ ଜଣେ ସାଙ୍ଗ କହିଲେ କି ଏ ଜଙ୍ଗଲ ରାସ୍ତାରେ ହୋଟେଲ କେଉଁଠି ଆସିବ? ଆରେ କେଉଁଠି ଗୋଟେ ଦେଖିକି ରଖେ, କିଛି ତ ହୋଟେଲ ଖୋଲିଥିବ। ଏମିତି କଥା ହଉ ହଉ ହଠାତ୍ ଗୋଟେ ଜଙ୍ଗଲ ମଝିରେ ଗୋଟେ ଛୋଟ ହୋଟେଲଟେ ଦେଖାଗଲା। ସମସ୍ତେ କହିଲେ ଏଇଠି ଯାଇ ଖାଇବା। ବାଟରେ ଅଟକି ସମସ୍ତେ ସେଇ ହୋଟେଲ ଆଡ଼କୁ ଗଲୁ। ହୋଟେଲରେ କେହି ନଥାନ୍ତି, ଲୋକ କେବଳ ରୋଷିଆ ଥିଲା। ରୋଷିଆ ପଚାରିଲା, ବାବୁ କୁଆଡ଼େ ଯିବ କି? ମୁଁ କହିଲି ରାଉରକେଲା। ରୋଷିଆ ପଚାରିଲା, କ'ଣ ଖାଇବାକୁ ଦେବି? ମୁଁ କହିଲି ହଁ, ଜୋରରେ ଭୋକ ଲାଗିଲାଣି, ଯାହା ଅଛି ଆଣ। ରୋଷିଆ କହିଲା ହଉ ବସନ୍ତୁ, ଖାଇସାରିବା ପରେ ଦେଖିକି ଯିବେ। ମୁଁ କହିଲି କାଇଁ, କ'ଣ ହେଲା କି? ରୋଷିଆ କହିଲା ନାଇଁ ମୋ ବାବୁ, ଜଙ୍ଗଲ ବାଟ, ପୁଣି ବହୁତ ରାତି ହେଲାଣି, ସେଥିପାଇଁ କହିଲି। ମୁଁ କହିଲି ଓହୋ। ମନେ ମନେ ଭାବିଲି ଏ କିଛି ଲୁଚଉଛି। ତାପରେ ଖାଇବା ଆରମ୍ଭ କଲୁ। ରାତି ସେତେବେଳକୁ ପ୍ରାୟ 12:30 ହେବ। ମୁଁ ଆଗ ଖାଇସାରିବା ପରେ ଖାଇବାରୁ ଆଗ ଉଠି ଆସି ମୁହଁ ଧୋଇ ହେଲି। ତାପରେ ଗାଡ଼ି ଆଡ଼କୁ ପାଣି ପିଇବା ପାଇଁ ଚାଲିଲି। ହଠାତ୍ ଆଖିରେ ମୋର ପଡ଼ିଲା ଏକ ଗଛ ମୂଳରେ ଗୋଟେ ଛୁଆଟେ ବସି କାନ୍ଦୁଥିଲା। ମୁଁ ଭାବିଲି କିଏ ଗୋଟିଏ ଅସୁବିଧାରେ ପଡ଼ିଛି, ନହେଲେ ଜଙ୍ଗଲ ରାସ୍ତାରେ ଏ ଛୋଟ ଝିଅ ପୁଣି ଏକୁଟିଆ। ମୋ ମନ କାହିଁ ତାକୁ ଡାକିବାକୁ ଇଚ୍ଛା ହେଲା। ମୁଁ ତା ଆଡ଼କୁ ଡାକି ଡାକି ଚାଲିଲି। ହୋଟେଲଠୁ ପ୍ରାୟ 200 ମିଟର ଚାଲି ଆସିଲିଣି, କିନ୍ତୁ ସେ ଶୁଣୁନଥାଏ। ଏମିତି ଲାଗୁଥାଏ ଯେମିତି ମୁଁ ଯେତେ ଆଗକୁ ଆଗକୁ ଯାଉଛି, ସେ ଝିଅଟା ସେତେ ଘୁଞ୍ଚି ଘୁଞ୍ଚି ଯାଉଛି। କିନ୍ତୁ ତାକୁ ସାହାଯ୍ୟ କରିବା ମନୋବୃତ୍ତିରେ ଆଗେଇ ଚାଲିଥାଏ। ମୁଁ ଯେତେ ଚାଲୁଥାଏ ବାଟ ସରୁନଥାଏ। ପ୍ରାୟ ମୋ ହିସାବରେ 2ରୁ 3 କିଲୋମିଟର ଚାଲି ଆସିଲିଣି ହୋଟେଲ ଠାରୁ। ଆଗକୁ ପୁରା ଦେଖିଲେ ପୁରା ଅନ୍ଧାର ଦେଖାଯାଉଛି, ପଛକୁ ପୁରା ଦେଖିଲେ ପୁରା ଅନ୍ଧାର ଦେଖାଯାଉଛି, କେହି ବି ଦେଖାଯାଉନାହାନ୍ତି। ସେତେବେଳକୁ ମୁଁ ଆସି ଜଙ୍ଗଲ ମଝିରେ, ପଛକୁ ଫେରିବାକୁ ଆଉ ଉପାୟ ନାହିଁ। ମୁଁ ଭାବିଲି ସେ ଝିଅ ଗୋଟେ ବୋଧେ ପିଶାଚ। ମୁଁ ତା ମାୟାରେ ଆଜି ବଶୀଭୂତ ହୋଇ ଏତେ ବାଟ ଚାଲି ଆସିଲି। ଏବେ ମୁଁ ପଛକୁ ଫେରିବାକୁ ଲାଗିଲି ଏକା ମୁହାଁକି। ମୁଁ ଗାଡ଼ି ପାଖକୁ ଧାଇଁବାକୁ ଲାଗିଲି। ପଛରୁ ଶୁଭାଗଲା ଗୋଟିଏ ଝିଅର ଶବ୍ଦ। ସେ କହୁଥିଲା କି ମୋତେ ଏକୁଟିଆ ଛାଡ଼ି ଯାଅନି, ମୋତେ ତୁମ ସାଙ୍ଗରେ ନେଇଯାଅ, ଭାରି ଡର ଲାଗୁଛି ଏଠି, ଦୟା କର ମୋ ଉପରେ, ଦୟା କର। କିନ୍ତୁ ମୁଁ କିଛି ନ ଶୁଣି ଦୌଡ଼ୁଥାଏ। ମୋ ସାଙ୍ଗରେ ଦୌଡ଼ିଥାଏ ମୋ ଛାଇ, କିନ୍ତୁ ମୋ ଆଗରେ ଦୌଡ଼ୁଥାଏ ଆଉ ଗୋଟିଏ ଛାଇ, ଯାହା ଦେଖିବାକୁ ଭାରି ଭୟଙ୍କର। ସେତେବେଳେ ଝିଅଟିର ଜୋର କାନ୍ଦିବା ଶୁଭାଗଲା। ମୁଁ କିନ୍ତୁ ସେମିତି ଦୌଡ଼ୁଥାଏ। ଧାଇଁ ଧାଇଁ ଆସି ଆମ ଗାଡ଼ି ପାଖରେ ପହଞ୍ଚିଲି। ମୁଁ ଭୟରେ ଥରୁଥାଏ। ମୋ ସାଙ୍ଗମାନେ ଦେଖିକି ପଚାରିଲେ, ଆରେ ଅଶୋକ କ'ଣ ହେଲା? ଏତେ ଜୋରରେ ଦୌଡ଼ୁଛୁ, ଆଉ ସିଆଡ଼େ କୁଆଡ଼େ ଯାଇଥିଲୁ? ଚାଲ ଯିବା ଏବେ। ମୁଁ କହିଲି ନା ନା, ମୁଁ ଆଉ ସିଆଡ଼େ ଯିବିନି, ଭାରି ଭୟଙ୍କର ସେ ଝିଅ, ଆମ ସମସ୍ତଙ୍କୁ ସେ ମାରିଦେବ। ସାଙ୍ଗମାନଙ୍କ ଭିତରୁ ଜଣେ ପଚାରିଲା, କିଏ ମାରିଦେବ, କେଉଁ ଝିଅ? ମୋ ସାଙ୍ଗମାନେ ମୋତେ ପାଣି ପିଆଇ ଗାଡ଼ିରେ ଭିତରେ ବସାଇଲେ। ମୁଁ ପୁରା ଡରି ଯାଇଥାଏ। ସେଠୁ ସେ ରୋଷିଆ ଆସି ପଚାରିଲା, କ'ଣ ହେଲା ବାବୁଙ୍କର? ସାଙ୍ଗମାନେ କହିଲେ, କ'ଣ ସିଆଡ଼ୁ ଦୌଡ଼ିକି ଆସିଲା, କ'ଣ ମାରିଦେବ କହୁଛି, ଆମେ କିଛି ବୁଝିପାରୁନୁ। ରୋଷିଆ କହିଲା, ତମେ ଗୋଟେ କାମ କର, ମୋ ହୋଟେଲ ରୁମ୍କୁ ତାଙ୍କୁ ନେଇ ଆସ, ଆଉ ସକାଳ ହେଲା ପର୍ଯ୍ୟନ୍ତ ଏଇଠି ରୁହ। ସାଙ୍ଗମାନେ ପଚାରିଲେ, କିନ୍ତୁ କାହିଁକି? ରୋଷିଆ କହିଲା, ଆସ ଭିତରକୁ କହିବି। ସାଙ୍ଗମାନେ ମୋତେ ଉଠେଇ ସେ ରୋଷିଆର ରୁମ୍କୁ ନେଲେ। ରୋଷିଆ କହିଲା, ବାବୁ ଏଠି ତାଙ୍କୁ ଶୁଆଅ। କିଛି ସମୟ ପରେ ମୋତେ ସେ ରୋଷିଆର ଖଟରେ ଶୁଆଇଲେ। ମୋତେ କିନ୍ତୁ ଜମାରୁ ନିଦ ଆସୁନଥାଏ, ବହୁତ ଭୟ ଲାଗୁଥାଏ। ସାଙ୍ଗମାନେ ରୋଷିଆକୁ ପଚାରୁଛନ୍ତି କି ଆମକୁ କାହିଁକି କାଲି ସକାଳ ପର୍ଯ୍ୟନ୍ତ ଏଠି ରହିବାକୁ କହିଲେ। ରୋଷିଆ ସେଠୁ କହିଲା, ବହୁତ ଦିନ ତଳର କଥା, ଏଇ ବାଟେ ଏମିତି ଏକ ପରିବାର ଯାଉଥିଲେ, ବାପା ମା ଆଉ ତାଙ୍କର 8 ବର୍ଷର କୁନି ଝିଅଟେ। ହଠାତ୍ ମୋ ହୋଟେଲଠୁ କିଛି ବାଟ ହେବ ସେ ଦମ୍ପତିକୁ ଡକାୟତମାନେ ଅଟକେଇ ତାଙ୍କର ପଇସାପତ୍ର, ଗହଣା ଆଦି ସବୁ ଛଡ଼େଇ ନେଲେ, ଆଉ ତାଙ୍କର କୁନି ଝିଅର ଗଳା କାଟି ମାରିଦେଲେ ଜୀବନ। ତେଣୁ ତା ବାପା ସେ ଝିଅଟିକୁ ସେଇଠି ଦୁଃଖରେ ପୋତି ଦେଇ ଚାଲିଗଲେ। ସେଇଦିନଠୁ ଆଜି ଯାଏଁ ସେ ବାଟରେ ଯିଏ ଯାଇଛି ସେ ଝିଅ ତାକୁ ଦେଖାଦେଇ ଡରାଇ ହଇରାଣ କରେ। ମୁଁ ସେଥିପାଇଁ ତୁମକୁ କହିଲି ଯେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କର ବୋଲି। ମୋ ସାଙ୍ଗମାନେ ବହୁତ ଡରି ଯାଇଥାନ୍ତି, ପାଟିରୁ ତାଙ୍କର କାହାରି ଭାଷା ବାହାରୁ ନଥାଏ। ସେ ରାତିଟା ସେମିତି ଅନିଦ୍ରାରେ କଟିଗଲା। ସକାଳ ହେଲାଠୁ ଆମେ ଆମ ଗାଁକୁ ଚାଲିଲୁ, ହେଲେ ସକାଳୁ ବି ଭୟ ଲାଗୁଥାଏ। ଆଜି ବି ସେ ରାତିର କଥା ମନେ ପଡ଼ିଲେ ରୁମ ଟାଙ୍କୁରୁ ଉଠେ। ଏମିତି ବି ଲୋକ କୁହନ୍ତି ସେ ଝିଅଟି କୁଆଡ଼େ ରାତିରେ ବାଟ ଯାଉଥିବା ପଥିକମାନଙ୍କୁ ବାହାରି ହଇରାଣ କରେ ବିଭିନ୍ନ ଉପାୟରେ।